ପୁରୀ ଜଗନ୍ନାଥ ମନ୍ଦିରରେ ଥିବା 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ପୁରୀ ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ତିଆରି କରାଯାଇଥିଲା, କିନ୍ତୁ ଏବେ ବି ଏହି ପ୍ରାଚୀନ ମନ୍ଦିରରେ ବହୁତ ରହସ୍ୟ ଭରି ରହିଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି 10ଟି ରହସ୍ୟ ବିଷୟରେ। ନମ୍ବର 1, ପ୍ରକୃତିର ହିସାବରେ ସବୁ ଜିନିଷ ପବନ ହେଉଥିବା ଦିଗରେ ଉଡ଼ୁଥାଏ, କିନ୍ତୁ 214 ଫୁଟ ଉଚ୍ଚତାର ଏହି ମନ୍ଦିର ଉପରେ ଥିବା ପତିତପାବନ ବାନାଟି ପବନର ବିପରୀତ ଦିଗରେ ଉଡ଼ୁଥାଏ। ନମ୍ବର 2, ଦିନ କିମ୍ବା ରାତି ହେଉ, କେଉଁ ବି ସମୟରେ ଜଗନ୍ନାଥ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ନ୍ତି ନାହିଁ। ନମ୍ବର 3, ମନ୍ଦିର ଉପରେ ଥିବା ନୀଳଚକ୍ରକୁ କେଉଁ ବି ସ୍ଥାନରୁ ଛିଡ଼ା ହୋଇ ଦେଖିଲେ ଏହା ଆପଣଙ୍କୁ ଆଗ କରି ମୁହଁ କଲା ଭଳି ଲାଗିବ। ନମ୍ବର 4, ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରକୁ ସିଂହଦ୍ୱାର କୁହାଯାଇଥାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଜୁଆର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀରେ ଯେକୌଣସି ସ୍ଥାନରେ ସମୁଦ୍ରର ଧ୍ୱନି ଶୁଣାଯାଏ। ନମ୍ବର 5, ମନ୍ଦିରରେ ପ୍ରତିଦିନ ଓ ବର୍ଷ ସାରା ଗୋଟିଏ ପରିମାଣେ ଭୋଗ ରୋଷେଇ ହୋଇଥାଏ, କିନ୍ତୁ କେବେ ଏହି ପ୍ରସାଦ ବଳେ ନାହିଁ କି ନଷ୍ଟ ମଧ୍ୟ ହୁଏ ନାହିଁ। ନମ୍ବର 6, ଶ୍ରୀମନ୍ଦିରର ରୋଷେଇ ଘରଠାରେ ପାଖାପାଖି 400 ଲୋକ ରୋଷେଇ କରନ୍ତି ଏବଂ 200 ଜଣ ସାହାଯ୍ୟ କରନ୍ତି। ଏମାନେ ଗୋଟିଏ ଚୁଲିରେ ସାତଟି ପାତ୍ର ଗୋଟିଏ ଉପରେ ଗୋଟିଏ ରଖି ରୋଷେଇ କରିଥାନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଉପରେ ଥିବା ପାତ୍ରରେ ଖାଦ୍ୟ ସର୍ବପ୍ରଥମେ ବନିଥାଏ। ଉପରୁ ତଳ ହୋଇ ସବୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ନମ୍ବର 7, କୁହାଯାଏ କି ଶ୍ରୀମନ୍ଦିରର ଛାଇ କେଉଁ ବି ସମୟରେ ପଡ଼େ ନାହିଁ। ନମ୍ବର 8, କିଛି ବର୍ଷ ପୂର୍ବରୁ ଶ୍ରୀମନ୍ଦିର ଉପରୁ ଗୋଟେ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ହେବ ବୋଲି ଅନୁମାନ କରାଯାଏ। ଏହା ମନ୍ଦିରର କେଉଁ ସ୍ଥାନରେ ପଡ଼ିଥିଲା, ତାହା ଏବେ ମଧ୍ୟ କାହାକୁ ଜଣା ନାହିଁ। ନମ୍ବର 9, ମନ୍ଦିର ଭିତରେ ବାମ ପାର୍ଶ୍ୱରେ ଗୋଟିଏ ବଟବୃକ୍ଷ ରହିଛି, ଯାହାକି କୁହାଯାଏ ବହୁତ ପୁରାତନ କାଳରୁ ଏଠାରେ ଅଛି। ଆମ ଓଡ଼ିଶାରେ କୌଣସି କ୍ଷତି ହୋଇନାହିଁ। ନମ୍ବର 10, ରଥଯାତ୍ରାରେ ରଥ ତିଆରିରେ କୌଣସି ପ୍ରକାରର ମାପ ଟେପ୍ ବ୍ୟବହାର କରାଯାଏ ନାହିଁ। ଏଥିରେ ହାତ ମାପରେ ରଥ ତିଆରି କରାଯାଏ ଏବଂ ରଥ ତିଆରିରେ ଲୁହା କଣ୍ଟା ଆଦ୍ୟ ବ୍ୟବହାର କରାଯାଏ ନାହିଁ। କାଠ ଖିଲ ବାଡ଼ିଆ ହୋଇ ରଥ ତିଆରି କାର୍ଯ୍ୟ ସମାପ୍ତ କରାଯାଏ। ଫ୍ରେଣ୍ଡସ୍, ଆମେ ତ ଜାଣିଲେ ପୁରୀ ଜଗନ୍ନାଥ ମନ୍ଦିରରେ ଥିବା 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।